फ्रेंड्स मुझे पुनः आपन को वेलकम करजे अभिधिली तृप्ति ब्लॉग्स को सो आमे आम गाँ छकरे सो आमर आज प्रोग्राम है चकचिता जीवु बुलिया को झरना फरना टे बुलू फोटो फोटो दिटा उठेबू एबे टाइम हो जाइए 2:22 तो टे डेरी होगला बाहर टे कॉलेज जाइथुनु बुलिया को आम भौणी मैंने पढ़ते ना किए कमेंट फमेंट मारे कोई जाइथुनु बुलिया सो चकचिता आज आम गाँ ठू चकचिता रोड देखेबी आउ चकचिता झरना देखेबी आमर स्टार्ट है वीडियो टी देखा पूर्व चैनल को आम लाइक कर सब्सक्राइब कर एंड शेयर कर आउ एबे देख वीडियो सो आम एटा माँ मंगला पीठ एटा शालबा सो आमर ड्राइवर बाबू देखु रास्ता भूल जाऊँगी एपटे शालबणी रोड आड़े पलाउं ग्राम आम गाँव जाऊँ गूगल पे सब हम देखो ये आम मामू फास्ट फूड दुकान माँ मंगला फास्ट फूड गुरु राजू नायक कंटीपाड़ रोड से आम गाँ केनाल देख भाई हावड़ा ब्रिज एटा ठीक अच्छे सो आमर स्कूटीटा चेंज होगा स्कूटी 4 जन जगह आम बैक टे नहीं आसलु तेल पका चलचे यहाँ चमदा बोली गोटे गाँव गुपिया आधा पान तेल ढला हम आम ड्राइवर लिखुना को ये हेल्पर कुमंता को तेल ढालुँ देखी दिंतु चेहरा टे तो ये देखो आम जो नईता चाष हुए ये जो गाड़ी बाहर दुध चाष हुए आउे देखो भाव पंचायत नईता धान भी बाहर टे आगू देख सो ये बरगड़ा गाँ यू स्टार्टिंग सो एबे आमे बरगड़ार गोटे साई बाहरी गलु फाइनाली सो स्कूल है सो आ गोटे साई अच्छे यहाँ बरगड़ार आ गोटे साई तो कौन साई आम जान कि गोटे साई स्टार्टिंग खाई लोक मैंने कम को जाते फेरुंट बिलाती बैगण चाष चलती तो बिलाती बुढ़ा जाते तो ये है बरगड़ा गाँव मुंडा साई शेष साई एवं शेष साई आउपटे कंठीपाड़ रोड लेफ्ट को कंठीपाड़ रोड एपट को चकचिता रोड आउ काठपटा स्टार्टिंग भाई वर्षा टुकु टुकु पकड़ा वर्षा हमार संभावना छोटा फरेस्ट गार्ड ऑफिस एटा देखु भले कि चकचितार एवं काठपटार फरेस्ट ऑफिस तो यू काठगटा ग्राम पंचायत कार्यालय ये बैंक बुले हदगड़ आज सो हाट ये भाई रे आज हम हाट आज है मंगलवार ये हाट हो लगुच प्लेस रबार देखो चकचित 2-3
ଭାଇ ଦେଖ କେତେ ବଡ଼ ପାହାଡ଼। ତ ଦେଖନ୍ତୁ ଚକତିତା ସାଇଡ୍ ଧାନ ମଳି ସାଇଲେଣି, ଧାନ ଉତ୍ପାଦନ କରିସାଇଲେଣି। ବଡ଼ ବଡ଼ ପାହାଡ଼ ଥରେ କେବେ ଆସନ୍ତୁ ବୁଲି। ତ ଏଇଠି ଅଛି ଦୋକାନ, ତ ଆପଣ ଏଠି ଯାହା ଦେଖନ୍ତୁ ଧାନ କାଟିକି ସଫା କରିଦେଲେ। ଆପଣମାନଙ୍କର ଗାଁରେ ଧାନ କଟା ଆରମ୍ଭ ହେଲାଣି କି ନାହିଁ କମେଣ୍ଟରେ କହିବେ। ଏପଟେ ଅଧେ ଲୋକଙ୍କର ପାଚିଲାଣି ଧାନ, ମଳି ବି ସାଇଲେଣି। ଇଏ ଦେଖନ୍ତୁ ଚକତୀତର ପାଣି ଟାଙ୍କି। ଆମେ ଦେଖନ୍ତୁ କେତେ ବଡ଼ ବଡ଼ ପାହାଡ଼। ମିନିମମ୍ 100 କି 150 ଫୁଟ ହବ। ଏ ମାମୁଁ କି 100 କି 150 ଫୁଟ ଉପରକୁ ବି ହେଇପାରେ, ଆମେ ଅନୁମାନ କରିକି କହୁଛୁ ଆଉ। ହେଲା ଗୋଟେ ମିନି ପାର୍କ, ଏବେ ତାର କିଛି ହିଁ ନାହିଁ। ହେଇଗଲାଣି ଆଉ ଭଳିଆ ନାହିଁ। ଏଠି ମୋ ମାମୁଁ ଘର, ଏପଟେ ମାମୁଁ ଘର, ଆଉ ତାଙ୍କ ଦେଖନ୍ତୁ ଆମ୍ବ ବାଡ଼ି, ଆଉ ଏପଟେ ବି ମାମୁଁଙ୍କ ଘର। ହେଲେ କିନ୍ତୁ ମୁଁ ଯାଉନି ମାମୁଁଙ୍କ ଘର, କାରଣ ବହୁତ ଲେଟ୍ ହେଇଗଲାଣି। ଇଏ ଦେଖନ୍ତୁ କେମିତି ରୋଡ଼ ହେଇଛି, ରୋଡ଼ଟା ଟିକେ ମରାମତି ହେଇପାରୁନି। ଏଠି ଭୋଜି କରିବା ପାଇଁ ବି ଭଲ ଭଲ ପ୍ଲେସ୍ ଅଛି। ଦେଖନ୍ତୁ ପାଣି ବି ବହୁଛି, ଆଉ ଖରା ଦିନରେ ବି ଭାଇ ଆସିବ ପୁରା ଏଠି ଥଣ୍ଡା ଲାଗିବ। ଏଇ ଦେଖନ୍ତୁ ଭୋଜି କରିବା ପ୍ଲେସ୍, ଆଉ ମଇଁଷି କେମିତି ଯାଉଛନ୍ତି ଧାନ ବାଡ଼ିରେ। ଧାନ କଟା ସରିଲାଣି, ଛାଡ଼ିଦେଲି ମଇଁଷିମାନଙ୍କୁ ଆଉ। ଭାଇ ବହୁତ ହିନସ୍ତାରେ ଆସିଛନ୍ତି 4 ଜଣ। ହାଇ ଗାଇସ୍, ଆମେ ଏବେ ପହଞ୍ଚିଗଲୁ ଚକତୀର୍ଥ ମେନ୍ ଏଣ୍ଟ୍ରି ଗେଟ୍ରେ। ଆଉ ଦେଖୁଥିବେ ଶ୍ରୀ ଶ୍ରୀ ମହାଦେବ ମନ୍ଦିର ଚକତୀର୍ଥ, ଓଡ଼ିଶା ପଡ଼ୁଛି। ସୋ ଆମେ ଏବେ ଯିବୁ ସେ ଏପଟେ ରୋଡ଼ରେ। ସାଇଡ଼୍ ଅଛି ଶିବ ମନ୍ଦିର, ତାପରେ ଉପରେ ଅଛି ଝରଣା। ଆସ, ଏଟା ସେ ଉପରୁ ଝରଣାରୁ ପାଣି ବୋହି ଆସିଛି। ଆମ ପିଲାମାନେ ଏଠି ଧୁଇ ହେଉଛନ୍ତି, ଆମେ ବି ଟିକେ ଯିବା ଧୋଇ ପଡ଼ିବା। ବହୁତ ବଢ଼ିଆ ପ୍ଲେସ୍ କରିଦେଇଛନ୍ତି ଏବେ, ବହୁତ ଦିନ ହେଲା ଆମେ ଆସିନୁ। ତ ଟାଇମ୍ ଏବେ ହେଇଗଲାଣି, ଦେଖନ୍ତୁ ଭାଇ 3:02 ହେଇଗଲାଣି। ଦେଖନ୍ତୁ ମନ୍ଦିର, ଆମେ ଆଇଁଷ ଖାଇ ଦେଇଛୁ, ଆମେ ଭିତରକୁ ଯାଇପାରିବୁନି। ଭିତର ପ୍ଲେସ୍ ଦେଖେଇବେ ଭାଇମାନେ। ବର୍ତ୍ତମାନ ପହଞ୍ଚିଛୁ ଚକତୀର୍ଥ ମହାଦେବଙ୍କ ମନ୍ଦିର ପାଖରେ। ଦେଖେଇଦେବୁ ଆପଣମାନଙ୍କୁ ବି, କିନ୍ତୁ ଘଣ୍ଟା ଦିନ କଲେ ଭାଇ ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। ଦେଖନ୍ତୁ ବିନା କାମରେ ଆଶ୍ରମ ଭିତରକୁ ପ୍ରବେଶ ନିଷେଧ। ଆଉ ଏପଟେ ଲେଖା ହେଇଛି ଆଶ୍ରମ ଭିତରେ ଫଟୋ ଉଠାଇବା ମନା, ସମ୍ପୂର୍ଣ୍ଣ ମନା କରିଦେଇଛନ୍ତି ଭାଇ। ସେଥିପାଇଁ ଆମେ ଫଟୋ କିଛି ଉଠାଇ ପାରିଲେ। ସୋ ଆମେ ରିଟର୍ନ ପଳେଇଆଇନୁ। ସୋ ଭାଇ ଆଉ ଆମ ସାଙ୍ଗମାନେ ଗଲେ ଭିତରକୁ। ସୋ ଏଇ ରୁଟ୍ଟା ଯାଇଛି ଝରଣାକୁ, ଆମେ ଏଇ ବାଟେ ଯିବୁ ଆଉ। ଏଠାରେ ଜୁତା ରଖିକି ଯାଆନ୍ତୁ, ନହେଲେ ଗୋଡ଼ ଖସିଯିବ, ପଡ଼ିବେ ଆଉ। ପଡ଼ିବାର ସମ୍ଭାବନା ଅଛି। ବହୁତ କଠିନ ରାସ୍ତା, ସାବଧାନରେ ଯାଆନ୍ତୁ। ଭାଇମାନେ ଦେଖନ୍ତୁ, ଭାଇ ସେତେବେଳୁ ମନ୍ଦିର ଭିତରକୁ ଯାଇଛନ୍ତି, ଆସିନାହାନ୍ତି।
ଅତି ଭକ୍ତି ଦେଖିବା ବି ଚୋର ଲକ୍ଷଣ ଭିତରେ ଯାଉଛନ୍ତି। ଓହୋ ଏବେ ଆଇଲେ ତ ଆମେ ଏବେ ଯିବୁ ଝରଣାକୁ। ଅସୁର ହାଡ଼ ଏଠି ଅସୁର ହାଡ଼ ଆମେ ଜାଣିନୁ କିନ୍ତୁ ବଟ୍ ଏଠି ପୁରାତନ ଲୋକମାନେ ମାନେ ମୋ ଅଜାଙ୍କ ଘର ଅଛି ତାଙ୍କ କହନ୍ତି ଏଇଟା କାଳେ ଅସୁର ହାଡ଼ ଯୁଦ୍ଧ ହେଇଥିଲା ଯେତେବେଳେ ଏପଟେ ପଡ଼ିଥିଲା ଆଉ ତାଙ୍କ ମାଂସ ଗୁଡ଼ା ହାଡ଼ ହେଇଯାଇଛି ଏବେ ଆମେ ଚାଲୁନୁ ଫ୍ୟାଡ଼ ଝରଣା ଦେଖିବା ପାଇଁ ତ ପିଲାମାନେ ଚଢ଼ିଗଲେ ମୁଁ ତଳେ ଅଛି। ଭାଇ ଏଠି ସାବଧାନରେ ଯାଆନ୍ତୁ ସାବଧାନରେ ରୁହନ୍ତୁ ଟିକେ ମିଷ୍ଟେକ୍ ହେଲେ ଭାଇ ପଡ଼ିଯିବାର ସମ୍ଭାବନା ଅଛି। କ'ଣ ଲେଖା ହେଇଛି ଆଇ ଲଭ୍ ୟୁ ଏସ୍କେ ଉଠିବ ଉଠିକି ପଳେଇଲେଣି ମୁଁ ଯାଇପାରୁନି ବହୁତ ଥକା ଲାଗୁଛି ଭାଇ ପିଲାମାନେ କେମିତି ଚଢ଼ୁଛନ୍ତି ଦେଖନ୍ତୁ ଭାଇ ଆମର ଏଠି ଶୋଇଲେଣି। ଭାଇ ମୁଁ ପୁରା ଥକି ଯାଇଛି ଆପଣମାନେ ବି ଯେବେ ଏଠାକୁ ଆସିବେ ଆପଣଙ୍କୁ ବି ଏମିତି ଅବସ୍ଥା ହେଇଯିବ। ଭାଇ ମୁଁ ଏବେ ପହଞ୍ଚି ଯାଇଛି ଝରଣାରେ ଆପଣ ଦେଖିପାରୁଥିବେ ଏଇଟା ଛୋଟଟା ତ ସେକେଣ୍ଡ ଝରଣାର ପାର୍ଟ ଆପଣଙ୍କୁ ଦେଖେଇବି କେମିତି ଯାଇଛି। ତ ଭାଇ ଏଇଟା ଦେଖନ୍ତୁ ସେକେଣ୍ଡ ଝରଣା ତ ଏଇଠୁ ପାଣି ବୋହିକି ଯାଇଛି ତଳକୁ ମୋବାଇଲ ପଡ଼ିଯିବାର ଭାଇ ଡର ଲାଗୁଛି କେତେ ଭାଇ ଆମେ ଏବେ ଅଛୁ 200 କି 300 ଫୁଟ ଉପରେ ମିନିମମ୍ 250 କିମ୍ବା 300 ହେଇଯିବ 200ରୁ ତଳକୁ କମିବନି ଭାଇ ଦେଖନ୍ତୁ ପୁରା ଉପରେ ଆକାଶଟା ଏଇଠି ପାଖ ହବ ପିଲାମାନେ ଦେଖନ୍ତୁ ସେଠି ଯାଇକି ଆରାମରେ ବସିକି ଫଟୋ ଉଠାଉଛନ୍ତି ତ ଟାଇମ୍ ବି ବହୁତ ହେଇଗଲାଣି ଆମେ ଆଗକୁ ଆଉ ଯାଇପାରିବୁନି ଆଗରେ ଅଛି ବହୁତ ଉପରେ ଅଛି ପଦ୍ମ ପୋଖରୀ ଯେଉଁଠିକି ମାତା ସୀତା ସ୍ନାନ କରୁଥିଲେ ତ ସେଇଠୁ ଏ ଝରଣା ପାଣିଟି ବୋହିକି ଆସିଛି ଖରା ହଉ କିମ୍ବା ବର୍ଷା ଦିନ ହଉ ସେଠି ଟୋଟାଲ ପାଣି ଶୁଖିବାର ନାହିଁ ସେ ପଦ୍ମ ପୋଖରୀ ଏଠି ଦେଖନ୍ତୁ ଆମର ଦୋଳିରେ ଆମର ଝୁଲୁଛନ୍ତି ମିଠୁ ଭାଇ ଦେଖନ୍ତୁ ଭାଇ ଏମିତି ପାଣି ପିଉଛନ୍ତି ଦେଖ ଓହୋ ଫାଇନାଲି ଆମ ଭାଇ ପାଣି ପିଇଦେଲେ ଚକଚିତର ତ ଏ ଦେଖନ୍ତୁ ଇଏ ହେଲା ସର୍ଟକଟ୍ରେ କହିତେ ଗଲା ଇଏ ହେଲା ମୋ ଗାର୍ଲଫ୍ରେଣ୍ଡଟା ତାକୁ ନେଉଛି ଟିକେ ବୁଲେଇବି ଚାରିପଟ ତ ଇଏ ହେଲା ଆମର 4 ନମ୍ବର ଝରଣା ଛୁଟିଆଟେ ବେଶୀ ବଡ଼ ତ ଏପଟେ ଯିବାର ରାସ୍ତା ହେଉଛି ପଦ୍ମ ପୋଖରୀ।